ପୁଅ ମାନେ ଝିଅ ଦେଖିବାକୁ ଆସନ୍ତି ଏବଂ ତାଙ୍କ ପସନ୍ଦ ହେଲା ପରେ ବିବାହ ସମ୍ପନ୍ନ କାର୍ଯ୍ୟ ହୁଏ। ଏଥିରେ ଯୌତୁକ ପ୍ରଥା କେବେ ବି ନଥାଏ। ଏମିତି ଅଛି ଗିଫ୍ଟ ଆକାରରେ ଝିଅ ଘର ନିଜର ସକ୍ଷମ କୋଉଠି କଣ ଦିଆଯାଏ, ବଟ୍ ସେମିତି କିଛି ନାହିଁ ଯେ ଯୌତୁକ ଆକାରରେ ଡିମାଣ୍ଡ କରିବା। ମାନେ କନ୍ୟାକୁ ଅର୍ଥ ବା ମାନେ ବହାର ଦେଇ କନ୍ୟା ପକ୍ଷକୁ ଦବା, କନ୍ୟା ସୁନାଟା କୁହାଯାଏ, ବ୍ରାଇଡ୍ ପ୍ରାଇସ୍ ଦେଇକିରି କନ୍ୟାକୁ ବର ପକ୍ଷରୁ ଦେଖାଯାଏ ବାହାଘର ବେଳେ ବୟସ୍କ ମାନେ ଗୋଟେ କର୍ଣ୍ଣ ମନ୍ତ୍ର ଦିଅନ୍ତି। ଆଜିକାଲି ଦେଖାଯାଇଛି ବାଥୁରୀ ମାନଙ୍କ ବିବାହ ବୈବାହିକ କାର୍ଯ୍ୟ ବ୍ରାହ୍ମଣ ମାନେ ମଧ୍ୟ କରୁଛନ୍ତି। ତ ମୋଟାମୋଟି ବାଥୁରୀ ମାନଙ୍କ ଜୀବନଚର୍ଯ୍ୟା ସ୍ୱାଭାବିକ ଭାବରେ ସାଧାରଣ ଆମମାନଙ୍କର ମାନେ ଯୋଉମାନେ ବିକାଶରେ ଅଛନ୍ତି ଯୋଉ ଜାତି ମାନେ ସେମାନଙ୍କ ଭଳି ମଧ୍ୟ ସେମାନଙ୍କ ଜୀବନଚର୍ଯ୍ୟା ସେ ସମ୍ପର୍କରେ ସହିତ ପ୍ରଦାନ କରିପାରିବେ। ମାନେ ବାଥୁରୀ ମାନଙ୍କର ଜୀବନଚର୍ଯ୍ୟା ସାଧାରଣ ଜୀବନଚର୍ଯ୍ୟା ସହିତ ପ୍ରାୟତଃ ପାଖାପାଖି ସେମାନେ ଆଡଭାନ୍ସ ପିପୁଲ ଯୋଉମାନେ ସମାଜର ଯୋଉମାନେ ବିକାଶରେ ଅଛନ୍ତି ସେମାନଙ୍କ ସହିତ ପ୍ରାୟ ସମାନ। ମୁଁ ମୂଳରୁ କହିଲି ଯେ ବାଥୁରୀ ମାନେ ହଉଛନ୍ତି ହିନ୍ଦୁଇଷ୍ଟ ଟ୍ରାଇବ୍, ମାନେ ସେମାନେ ହିନ୍ଦୁ ମାନଙ୍କ ଭଳି ବ୍ୟବହାର ସେମାନଙ୍କର ଅନେକ କ୍ଷେତ୍ରରେ ଲକ୍ଷ୍ୟ କରାଯାଏ। ସେମାନଙ୍କର ଉପାସନା ଶୈଳୀ, ସେମାନଙ୍କର ସାମାଜିକ ଜୀବନ, ସାଂସ୍କୃତିକ ଜୀବନ ପାଖାପାଖି ହିନ୍ଦୁ ମାନଙ୍କ ସହ ସନ୍ତୁଳନୀୟ। ସେମାନଙ୍କର ପର୍ବପର୍ବାଣୀ, ସେମାନଙ୍କର ଠାକୁର ଦେବଦେବୀ ମଧ୍ୟ ହିନ୍ଦୁମାନଙ୍କ ଦେବଦେବୀ ସହିତ ସମାନ। ତେଣୁକରି ବାଥୁରୀ ମାନେ ପାଖାପାଖି ମୁଖ୍ୟ ସ୍ରୋତକୁ ସେମାନେ ଆସିଗଲେଣି। ଶିକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ସେମାନେ ବିକଶିତ ହେଇସାରିଲେଣି। ଏବଂ ଦେଖାଯାଏ ପୁରୁଷ ଏବଂ ମହିଳାଙ୍କ ଭିତରେ ଅଧିକ ଶିକ୍ଷିତ ବାଥୁରୀ ମାନଙ୍କ ଭିତରେ କୋଉମାନେ? ସାଧାରଣ ଭାବରେ ତ ପୁରୁଷ ମାନେ ଅଧିକ ଶିକ୍ଷିତ, ଆମ କ୍ଷେତ୍ରରେ ବି, ସାଧାରଣ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ବାଥୁରୀ ମାନଙ୍କ କ୍ଷେତ୍ରରେ ଶିକ୍ଷା ପାଇଁ କଣ ବର୍ତ୍ତମାନ ସରକାର ଧରିକି ମୟୂରଭଞ୍ଜ ଏବଂ କେନ୍ଦୁଝରରେ ସାମ୍ବାଦିକତା ଏଇ ଜନଜାତି ମାନଙ୍କ ଜୀବନଚର୍ଯ୍ୟା ସହିତ ବହୁତ ସମ୍ପୃକ୍ତି ଅଛି। ଆପଣ କଣ ଦେଖୁଛନ୍ତି ବାଥୁରୀ ମାନଙ୍କର ବର୍ତ୍ତମାନ ସୋସିଆଲ ଷ୍ଟାଟସ୍, ଏଜୁକେସନ ଷ୍ଟାଟସ୍ ଟା କଣ କେମିତି ଅଛି? ଆମେ ଶିକ୍ଷା କହିଲେ କେବଳ ବିଦ୍ୟାଳୟକୁ ପାଠ ପଢେଇ ଦେଇକିରି ଅକ୍ଷର ଶିଖିଲେ ସେଇଟା ଶିକ୍ଷା ବୋଲି କୁହାଯିବନି। ଯଦି ସେ ଶିକ୍ଷା ଶିଖିକିରି ବାଥୁରୀ ତାର ଚାଙ୍ଗୁ ବଜେଇବା ଭୁଲିଗଲା ଏବଂ ବାଥୁରୀ ତାର ଡାଳି ଗୀତ ଭୁଲିଗଲା, ଦୋଳି ଗୀତ ଭୁଲିଗଲା, ତାହେଲେ ଆମେ ଆଉ ତାକୁ ଶିକ୍ଷା କହିବା କି? ଆମେ ବିକାଶ କହିଲେ ଆମେ ବୁଝୁ କେବଳ କୋଠାବାଡ଼ି, ଘର ଦ୍ୱାର, ରାସ୍ତାଘାଟ ହେଇଗଲେ ଆମେ ବିକାଶ ବୁଝୁ। ସେଇଟା ଗୋଟେ ଅର୍ଥନୈତିକ ବିକାଶ, ସେଟାକୁ ଆମେ ବୁଝିପାରୁ। କିନ୍ତୁ ତା ସାଙ୍ଗରେ ସାଂସ୍କୃତିକ ଏବଂ ସାମାଜିକ ବିକାଶକୁ ବଜାୟ ରଖିବା ନିହାତି ଜରୁରୀ। ଯେତେବେଳେ ବାଥୁରୀ ଯୁବକଟିଏ ଇଂରାଜୀ ମିଡିୟମ ହଉ ବା ଉଚ୍ଚ ଶିକ୍ଷା ଲାଭ କରି ଯଦି ତାର ଡାଳି ଗୀତ ବୋଲି ପାରୁଥିବ କିମ୍ବା ତାର ଦୋଳି ଗୀତ ଆବୃତ୍ତି କରିପାରୁଥିବ ଏବଂ ଚାଙ୍ଗୁ ବଜେଇ ନୃତ୍ୟ କରିପାରୁଥିବ, ସେତେବେଳେ ଆମେ କହିବା ଯେ ପ୍ରକୃତ ସେ ଶିକ୍ଷା ପାଇছে। ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ ଆଜି ସମାଜରେ ପ୍ରତିଷ୍ଠିତ ଅନେକ ଶିକ୍ଷା ଦୀକ୍ଷା ଅଛି ଏବଂ ଗୋଟେ ଉଚ୍ଚ ପଦସ୍ଥ ଅଫିସରେ ମଧ୍ୟ କାମ କରୁଛନ୍ତି। ଏମିତି କିଛି ଅନୁଭୂତି ଅଛି ଆପଣ ପିଲାଦିନର ବାଥୁରୀ ସମ୍ପ୍ରଦାୟରେ ଆପଣ ଜନ୍ମ ହେଇକି ଯେତେବେଳେ ଛୋଟବେଳେ ଗାଁ ଗଣ୍ଡାରେ ଆପଣ ବଢିକି ବଡ ହେଲେ, ସେ ସମୟ ଆଉ ଆଜିକା ଭିତରେ କଣ ଫରକ ଅନୁଭବ କରୁଛନ୍ତି? ଯୋଉ ଜିନିଷ ଆପଣ ସେତେବେଳେ ଦେଖିଥିଲେ ଆଜି ଏ ସମୟ ଭିତରେ ଅନେକ ପରିବର୍ତ୍ତନ ହେଇଛି, କଣ କିଭଳି ଗୋଟେ ଏମିତି କିଛି ଅନୁଭୂତି ଅଛି ଆପଣଙ୍କର? ଅନୁଭୂତି ଟିକେ ପଛକୁ ମୁଁ ଯିବି, ସେ ବି ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ହେବ। ଯୋଉ ବିବାହ ପରମ୍ପରା କଥା କହିଲେ, ଆମେ ଦେଖିଛୁ ଶୁଣିଛୁ ବି ଆଗରୁ ଆମ ବାଥୁଡ଼ି ଜାତିର ପଧୁରିଆ ସଂଜ୍ଞାଧାରୀ ଲୋକମାନେ ବିବାହ ସମ୍ପନ୍ନ କରୁଥିଲେ, ପୂଜା କରୁଥିଲେ, ବାହାଘର କରୁଥିଲେ। କିନ୍ତୁ କାଳକ୍ରମେ ସେ ବନ୍ଦ ହେଇଗଲାଣି। ସେଇ ପଧୁରିଆ ସମ୍ପ୍ରଦାୟର ଯିଏ ବଡ଼ ପୁଅ ରହୁଥିଲା ସିଏ ବିବାହ ପାଇଁ ବି ସକ୍ଷମ ହଉଥିଲା ଏବଂ ତାକୁ ଦିଆଯାଉଥିଲା ବିବାହ କରିପାରିବ ସିଏ ବୋଲି କୁହାଯାଉଥିଲା। କିନ୍ତୁ ତାହା ତ ବର୍ତ୍ତମାନ ବନ୍ଦ ହେଇଗଲାଣି। ବର୍ତ୍ତମାନ ବ୍ରାହ୍ମଣମାନେ ହିଁ ବିବାହ ସମ୍ପନ୍ନ କରୁଛନ୍ତି। ଏବଂ ଯୋଉ କହୁଥିଲେ ଆପଣ ବୈଷ୍ଣବ କଥା, ବୈଷ୍ଣବ ମାନଙ୍କୁ ବାଥୁଡ଼ି ମାନେ ଯେତେବେଳେ ବିବାହ ସମୟରେ ଏମାନେ ଗୁରୁ ମନ୍ତ୍ର ଦେଇଥାନ୍ତି। ଯେମିତିକି ବ୍ରାହ୍ମଣ ମାନଙ୍କୁ ଯେତେବେଳେ ତାଙ୍କର ବ୍ରତ ସମ୍ପନ୍ନ ହୁଏ ସେତେବେଳେ ସେମାନେ ଗୁରୁମନ୍ତ୍ର ଦେଇଥାନ୍ତି ବୈଷ୍ଣବ ମାନେ। ଠିକ୍ ସେହିପରିକା ବାହାଘର ବେଳେ ମଧ୍ୟ ବର କନ୍ୟାକୁ ବୈଷ୍ଣବ ମାନେ ଗୁରୁମନ୍ତ୍ର ଦେଇଥାନ୍ତି। ଆଜ୍ଞା, ତେଣୁ ସେମାନଙ୍କୁ ଗୁରୁ ବୋଲିକି ମାନନ୍ତି। ଆଉ ବିଭିନ୍ନ ପ୍ରକାର ପର୍ବପର୍ବାଣି ମୁଁ କହୁଥିଲି ପୂର୍ବରୁ ଯେ ଢାଙ୍ଗୁଆ ଢାଙ୍ଗୁଳି ମାନଙ୍କର
ଗୀତ ଗାଇବା, ଗୀତ ମାଧ୍ୟମରେ ଢାଙ୍ଗୁଆ ମାନେ କ୍ୱେଶ୍ଚେନ୍ କରିବେ, ଉତ୍ତର ଦେବେ ଢାଙ୍ଗୁଡ଼ି ମାନେ। ଏହା ପର୍ବପର୍ବାଣୀରେ ହେଇଥାଏ। ଗୋଟିଏ ଗାଁର ଢାଙ୍ଗୁଆ ଅନ୍ୟ ଗାଁର ଢାଙ୍ଗୁଡ଼ି ତାଙ୍କ ସହିତ ଆଦାନ ପ୍ରଦାନ ଗୀତ ମାଧ୍ୟମରେ ହୁଏ, ଏହା ଦେଖିଛୁ। ଏସବୁ ଶ୍ରୀଯୁକ୍ତ ନାୟକ, ଆଉ ଗୋଟେ କଥା ଆସେ, ଆପଣ ପ୍ରକୃତିର ସନ୍ତାନ ବାଥୁଡ଼ି, ମୟୂରଭଞ୍ଜର ମୂଳ ଆଦିବାସୀ, ଆପଣମାନେ ସେଇ ଯୋଉ ଜଙ୍ଗଲର ଜୀବନ ଆଉ ଆଜି ସହରର ଜୀବନ ଭିତରେ ଆପଣ କଣ ଫରକ ଅନୁଭବ କରୁଛନ୍ତି? ଆଜି ସମୟ ବଦଳି ଯାଇଛି, କିନ୍ତୁ ସେ ଅନୁଭବ, ଅନୁଭୂତି, ସେ ସ୍ମୃତି ଆଜି ବି ମଧ୍ୟ ମନ ମଧ୍ୟରେ କେତେବେଳେ ନା କେତେବେଳେ ମନକୁ ଆସୁଥିବ ନିଶ୍ଚିତ ଆସୁଛି। ଯେହେତୁ ଏହା ବାଥୁଡ଼ି ସମ୍ପ୍ରଦାୟର ପରମ୍ପରା, ତାକୁ କେବେ ତ ଭୁଲି ହବ ନାହିଁ। ତେବେ ସେତେବେଳର ସମୟ ଆଜିର ସମୟରେ କିଛି ପରିବର୍ତ୍ତନ ହେଇଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ହେଇଛି। ଶିକ୍ଷା କ୍ଷେତ୍ରରେ ଝିଅମାନଙ୍କ ଅପେକ୍ଷା ପୁଅମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ରାଜନୀତିରେ ମଧ୍ୟ ଆଗରେ ଅଛନ୍ତି। ରାଜନୀତି କ୍ଷେତ୍ରରେ ଓଡ଼ିଶାରେ ସାଧାରଣତଃ 3-4 ଜଣ ବିଧାୟକ ବିଧାନସଭାକୁ ମଧ୍ୟ ଆସିଥାନ୍ତି। ତେଣୁ ରାଜନୀତି କ୍ଷେତ୍ରରେ ମଧ୍ୟ ଆଗେଇଛନ୍ତି। ଉନ୍ନତି ସେମିତି କିଛି ପରିଲକ୍ଷିତ ହେଇନି ଅର୍ଥନୈତିକ କ୍ଷେତ୍ରରେ, ଯଦିଓ ଚାଷ ଛାଡ଼ିକି ବର୍ତ୍ତମାନ ସହରାଭିମୁଖୀ ହେଲେଣି ଏବଂ ସେମାନେ। ତ ଆପଣ ଶ୍ରୀଯୁକ୍ତ ନାୟକ କହିବାକୁ ଚାହାନ୍ତି ଯେ ପୂର୍ବ ଅପେକ୍ଷା ନିଶ୍ଚିତ ପରିବର୍ତ୍ତନ ହେଇଛି। ଶିକ୍ଷା, ସଂସ୍କୃତି ଏଥିରେ ଅନେକ ମୌଳିକତା ରକ୍ଷା କରିକି ଏବେ ବି ବାଥୁଡ଼ି ମାନେ ପ୍ରଗତିର ପଥରେ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କ ଶେଷ ପ୍ରଶ୍ନ ରହିବ। ଆପଣ ଓଡ଼ିଶାର ଏକ ପ୍ରମୁଖ ସମ୍ବାଦପତ୍ର ସାମ୍ବାଦିକତା କରୁଛନ୍ତି, କେନ୍ଦୁଝର ଏବଂ ମୟୂରଭଞ୍ଜର ବହୁତ ଦିନ ଧରି ସାମ୍ବାଦିକତା ସହିତ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ରୁଚି ଆଉ ଦୁର୍ବଳତା ଅଛି ଜନଜାତି ମାନଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ। ତ ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ବାଥୁଡ଼ି ମାନଙ୍କୁ ନେଇକି ଏବେ ଗବେଷଣାରେ ଅଛନ୍ତି। କଣ ପାଇଁ ଏତେ ଦୁର୍ବଳତା ଏ ବାଥୁଡ଼ି ମାନଙ୍କ ପାଇଁ, ଏବଂ ବାଥୁଡ଼ିକୁ ନେଇକି ଆପଣଙ୍କର କଣ ସ୍ୱପ୍ନ ଅଛି? ଠିକ କଥା କହିଲେ। ମୁଁ ବାଥୁଡ଼ି ମାନଙ୍କ ଉପରେ PhD କରୁଛି ଉତ୍କଳ ସଂସ୍କୃତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଧୀନରେ। ବାଥୁଡ଼ି ମାନଙ୍କର ମୋର ବିଷୟବସ୍ତୁ ହେଉଛି ବାଥୁଡ଼ି ମାନଙ୍କର ମୌଖିକ ସାହିତ୍ୟ, ଓରାଲ ଲିଟରେଚର। ପ୍ରକୃତରେ ବାଥୁଡ଼ି ମାନଙ୍କର ମୌଖିକ ସାହିତ୍ୟ ଭାରି ମଧୁର ଏବଂ ସେମାନଙ୍କର ମୌଖିକ ସାହିତ୍ୟରେ ଲୋକ କାହାଣୀ, ଲୋକଗୀତ, ଢଗଢମାଳି ଏବଂ ଅନ୍ୟାନ୍ୟ ମିଥ୍, ଲିଜେଣ୍ଡ ଏସବୁ ଆସିବ ମୌଖିକ ସାହିତ୍ୟରେ। ଏହି ବିଷୟରେ ମୋର ଧ୍ୟାନ। କିନ୍ତୁ ବାଥୁଡ଼ି ଜନଜାତିଙ୍କ ପ୍ରତି ମୋର ଗୋଟେ ଅଲଗା ଆକର୍ଷଣ ଅଛି। ମୁଁ ବହୁତ ଆଗରୁ ଚିନ୍ତା କରୁଥିଲି କେବେ ମୁଁ ଶିମିଳିପାଳ 18 ଦେଉଳ ଯାଇପାରିବିନି, ଏମିତି ଥରେ ଭାବୁଥିଲି। ପ୍ରକୃତରେ ସେଠି ଯିବା ଏତେ ସମ୍ଭବ ନୁହେଁ। ସେଇଟା ଶିମିଳିପାଳର କୋର୍ ଫରେଷ୍ଟ ଏରିଆ ରହୁଛି, କୋର୍ ଏରିଆ ରହୁଛି, ଯୋଉଟା କି ସାଧାରଣ ଲୋକଙ୍କ ପାଇଁ ନିଷିଦ୍ଧ। ମାନେ ସାଧାରଣ ପର୍ଯ୍ୟଟକ ଚାହିଁଲେ ସେ ଜାଗାକୁ ଯାଇପାରିବେ। ଶିମିଳିପାଳ କୋର୍ ଏରିଆ ରହୁଛି। ମୁଁ ବହୁତ ଉତ୍ସୁକତା ମୋ ଭିତରେ ଥିଲା, ମୋ ଭାଗ୍ୟରେ କେବେ ଏମିତି 18 ଦେଉଳ ଯିବା ସମ୍ଭବ ହବ। ଯାହା ହଉ ମୋର ମୟୂରଭଞ୍ଜ ରହଣୀ ସମୟରେ ସେଟା ସମ୍ଭବ ହେଲା। ଏବଂ ସେଇ 18 ଦେଉଳ ଯାତ୍ରା ଚୈତ୍ର ମାସ, ପ୍ରତିବର୍ଷ ଚୈତ୍ର ମାସ ଆସିଲେ ଆପଣ ଦେଖିବେ ଶିମିଳିପାଳର ପ୍ରତ୍ୟେକ ଦ୍ୱାରରୁ ଗୋଟେ ଲମ୍ବା ଧାଡ଼ି ସବୁ ଲାଗିଥିବ। ଧଳା ଗଞ୍ଜି, ଧଳା ଧୋତି ଏବଂ ଠେକା ପିନ୍ଧିକିରି ବାଥୁଡ଼ି ଭାଇମାନେ, ଭକ୍ତମାନେ ସବୁ ଚାଲିଥିବେ ସାରା ଓଡ଼ିଶାର ଏବଂ ଓଡ଼ିଶା ବାହାରୁ। ଗୋଟେ ଆପଣ ଦେଖିବେ ଗୋଟେ ଅତି ମାନେ ସୁନ୍ଦର, ଆପଣ ମୁଗ୍ଧ କରିବ ଏଇ ଦୃଶ୍ୟ। ଏବଂ ମୁଁ ସେଇମାନଙ୍କ ସାଙ୍ଗରେ ସେଇ ଚୈତ୍ର ମାସରେ ବାଥୁଡ଼ି 18 ଦେଉଳକୁ ଯାଇପାରିଥିଲି ଏବଂ ସେଠି ସେମାନଙ୍କ ସାଥିରେ ବହୁତ ସମୟ କଟେଇଛି। ମୁଁ 2 ଥର ଯାଇଛି ସେଇ ଚୈତ୍ର ମାସ ବେଳେ। ଆଉ ଅନ୍ୟ ସମୟରେ ସେଠିକି ଯାଇ ହବନି। ସେଇଟା ମାନେ ଆମର ଧୁଡୁଚମ୍ପା ରେଞ୍ଜରେ ଆସୁଛି। ଶିମିଳିପାଳର ନୱାଣା ସାଉଥ ଧୁଡୁଚମ୍ପା ରେଞ୍ଜ ଅଣ୍ଡରରେ ଲେମ୍ବୁଗୁଡ଼ା ଯୋଉ ନିଶ୍ଚିତ ଭାବରେ